नमस्कार आपमन को यूट्यूब चैनल रे बहुत बहुत स्वागत करछु। आज आपमन को पानी छु नुआ टॉपिक जहाँ ना आज कि तुला राशि लोक मानकर ए अटन सेटी केमिति कटबो ता विषय आज आपमन को कहको जाउछु। यदि आपमन को राशिटी तुला राशि अटे तेबे को प्रथम रो शेष पर्यंत देखंतु एवं इमिति नुआ ना वीडियो देखे पई आप हमर यूट्यूब चैनल को सब्सक्राइब करको भूलंतु नहीं। तो चलंतु देरी न करके वीडियो आरंभ करिया। तो प्रथमे देखिबा कि तुला राशि लोक मानकर करियर केमिति रहइबो ए अटन मास रे मौलिक भाव मु कहि पारे जे कि एई मास आपमन को आपमनकर କ୍ୟାରିୟର ସାମ୍ନାରେ ଦୁଇ ପ୍ରକାର ଫଳାଫଳ ଦେବ। ଅକ୍ଟୋବର 2020ରେ ଆପଣ ସଫଳ ହେବେ କିନ୍ତୁ ମାସର ଶେଷ ସପ୍ତାହରେ ଆପଣ କିଛି ବାଧାବିଘ୍ନର ସମ୍ମୁଖୀନ ହେବେ। ଆପଣ ଏକ ସକାରାତ୍ମକ ମାନସିକତା ଏବଂ ଶାନ୍ତ ମନ ସହିତ ସମସ୍ତ ନିଷ୍ପତ୍ତି ନେବା ଉଚିତ। ଆପଣ କାର୍ଯ୍ୟର ଅନାବଶ୍ୟକ ଭାବରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟିକ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ତୁଳାରାଶି ବ୍ୟବସାୟ ପାଇଁ ଏହା ଏକ ଲାଭଦାୟକ ମାସ ହେବ। ବୁଧ ଏବଂ ଶୁକ୍ର ଆପଣଙ୍କୁ 23 ଅକ୍ଟୋବର 2020 ପର୍ଯ୍ୟନ୍ତ ଆପଣଙ୍କ ବ୍ୟବସାୟରେ ସଫଳ କରିବେ। ଯଦି ଆପଣଙ୍କର ବ୍ୟବସାୟ ଅର୍ଥ କମ୍ପ୍ୟୁଟର ଔଷଧ ଇତ୍ୟାଦି ସହିତ ଜଡ଼ିତ ତେବେ ଆପଣ ନିଜ ବ୍ୟବସାୟରେ ଭଲ ରୋଜଗାର କରିବାକୁ ଯାଉଛନ୍ତି। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଆପଣଙ୍କର ପ୍ରେମ ପ୍ରଭୁ ଶନି ଏହି ମାସରେ ବଲ ସ୍ଥିର ଅଛନ୍ତି। ଆପଣ ବୃହସ୍ପତି ଏବଂ ବୁଧର ମଧ୍ୟ ସମର୍ଥନ ପାଉଛନ୍ତି ତେଣୁ ଆମେ କହିପାରିବା ଯେ ଏହି ମାସ ଆପଣଙ୍କର ପ୍ରେମ ଜୀବନ ପାଇଁ ଏକ ଭଲ ମାସ ହେବ। ପ୍ରେମ ଏବଂ ସମ୍ପର୍କ ସହିତ ଜଡ଼ିତ ସମସ୍ତ ଗ୍ରହ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ତେଣୁ ଆମେ କହିପାରିବା ଯେ ଯଦି ଆପଣ ତୁଳା ରାଶି ଅଟନ୍ତି ତେବେ ଏହି ମାସ ଆପଣଙ୍କ ପାଇଁ ଏକ ଭଲ ମାସ ହେବ। ହେଲ୍ପ ଗ୍ରହ କାରଣରୁ ଯଦି ଆପଣ ସାଥୀ ଖୋଇଛନ୍ତି ତେବେ ଆପଣଙ୍କର ସନ୍ଧାନ ଗନ୍ତବ୍ୟ ସ୍ଥଳେ ପହଞ୍ଚି ପାରିବ ଏବଂ ଆପଣ ଏହି ମାସରେ ଆପଣଙ୍କର ଉପଯୁକ୍ତ ମ୍ୟାଚ୍ ପାଇବ। ଯଦି ଆପଣ ଆପଣଙ୍କର ପୁରୁଣା ସାଥୀଙ୍କୁ ଫେରାଇବାକୁ ଚାହୁଁଛନ୍ତି ତେବେ ଆପଣ ଏହି ମାସରେ ଭଲ ଖବର ଶୁଣିବାକୁ ପାଇବେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ତୁଳାରାଶିର ଛାତ୍ରମାନେ ଉଚ୍ଚଶିକ୍ଷାରେ ସଫଳତା ହାସଲ କରିପାରନ୍ତି। ଉଚ୍ଚଶିକ୍ଷା ପାଇଁ ଆପଣଙ୍କ ଘର ବୃହସ୍ପତିଙ୍କର ପ୍ରଭାବ ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ ସ୍ଥାନ ହେବ। ଏହି ମାସରେ ଆପଣ ନିଜର ଶିକ୍ଷାର ସଫଳତା ପାଇପାରିବେ କିନ୍ତୁ ଅକ୍ଟୋବର 2020ର ଶେଷ ସପ୍ତାହ ଏକାଗ୍ରତା ସହିତ ଜଡ଼ିତ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସୃଜନଶୀଳତା ଇତ୍ୟାଦି ସମ୍ବନ୍ଧୀୟ ଛାତ୍ରମାନେ ଏହି ମାସରେ ଭଲ କରିବେ। ତ ଏଇଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।